ଆଜି ଆମ ରେଳ ତାଳଚେର ରେଳ ଷ୍ଟେସନ ପାଇଁ ଏକ ଗୌରବର ମୁହୂର୍ତ୍ତ। ମୁଁ ପିଲାଦିନୁ ଏ ରେଳ ଷ୍ଟେସନ ସାଙ୍ଗରେ ଯୋଡ଼ି ହେଇକି ଅଛି। ମୋର ପିଲାଦିନ ଏଇ ରେଳ ଲାଇନରେ କଟିଛି। ମୁଁ ରେଳ ଲାଇନର ଏପଟ ସେପଟ ଦୁଇ ପଟକୁ ତନ୍ନ ତନ୍ନ କରିକି ବୁଲିକି ଦେଖିଛି। ଏଇଟା ମୋର ଅନୁମାନ, ସ୍ୱାଧୀନତା ପୂର୍ବ ସମୟର ରେଳ ଷ୍ଟେସନ ଏଇଟା, ଏହାର ତୃତୀୟ ଥରର ନବୀକରଣ ହେଉଛି। ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ତତ୍କାଳୀନ ରେଳମନ୍ତ୍ରୀ ଆମର ରାମ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ ରେଳ ଷ୍ଟେସନ ପ୍ରଥମ ଥର କରିକି ଗୋଟିଏ ନବୀକରଣ ଆଡ଼କୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଏ ଯେଉଁ ବିଲ୍ଡିଂଟି ଆମେ ଦେଖୁଛନ୍ତି, ଏ ବିଲ୍ଡିଂ ପରବର୍ତ୍ତୀ ସମୟରେ ନବୀକରଣ ହେଇଛି। ଆଜି ଆଉ ଦୀପା ତାକୁ ଯାଇଛି। ଏବେ ମହେଶ ଭାଇ ଏଠି ତାଳଚେର ରୋଡ ସମ୍ପର୍କରେ ତାଙ୍କ ଶଙ୍କା ପ୍ରକାଶ କରୁଥିଲେ। ମୁଁ ମହେଶ ଭାଇଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହୁଁଛି, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ଯେଉଁଟା ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ସେ ନିର୍ବାଚନ ମଣ୍ଡଳୀରେ ଅନୁଗୁଳ ରେଳ ଷ୍ଟେସନରେ 25,41,00,000 ଟଙ୍କା ବ୍ୟୟରେ ନବୀକରଣ ହେଉଛି ରେଳ ଷ୍ଟେସନ। ଢେଙ୍କାନାଳ ରେଳ ଷ୍ଟେସନ 26,11,00,000 ଟଙ୍କାର ନବୀକରଣ ହେଉଛି। ମେରା ମଣ୍ଡଳୀ ରେଲୱେ ଷ୍ଟେସନ ପାଖାପାଖି 22 କୋଟି ଟଙ୍କା ଖର୍ଚ୍ଚରେ ନବୀକରଣ ହେଉଛି। ତାଳଚେର ରେଳ ଷ୍ଟେସନ 13 କୋଟି ଟଙ୍କାରେ ନବୀକରଣ ହେଉଛି। ତାଳଚେର ରୋଡ ରେଳ ଷ୍ଟେସନ ପାଖାପାଖି 19 କୋଟି ଟଙ୍କାରେ ନବୀକରଣ ହେଉଛି। ଏ ମୋଟ 105 କୋଟି ଟଙ୍କା ପାଖାପାଖି କେବଳ ରେଳ ଷ୍ଟେସନରେ ଏଇ ଦିନରେ ବର୍ଷେ ଗତଥର ଏଗୁଡ଼ିକ ସବୁ ଫାଉଣ୍ଡେସନ ଷ୍ଟୋନ୍ ହେଇଥିଲା। ଆଜି ପ୍ରଧାନମନ୍ତ୍ରୀଙ୍କ କରକମଳରେ ତାଳଚେର ରେଳ ଷ୍ଟେସନର ଫାଉଣ୍ଡେସନ ଷ୍ଟୋନ୍ ହେବ। ଏଇଠି ମହେଶ ଭାଇଙ୍କର ଶଙ୍କାକୁ ମୁଁ ଦାୟିତ୍ୱର ସହ ଆଶ୍ୱସ୍ତ କରିବା ପାଇଁ ଚାହୁଁଛି। ତାଳଚେର ବିମଳାଗଡ଼ ରେଳ ଲାଇନ ଖୁବ କମ ଦିନ ଭିତରେ ପୁରା ହେବ। ସୁକିନ୍ଦା ଅନୁଗୁଳ ରେଳ ଲାଇନ ଚାଲିଗଲାଣି। ତାଳଚେର ଅନୁଗୁଳ ଲୁପ୍ ଲାଇନ ଯୋଉଟାକି ଆମର ସ୍ଥାନୀୟ ବିଧାୟକ ଉଲ୍ଲେଖ କରୁଥିଲେ, ଭାରତ ସରକାର ନୀତିଗତ ଭାବେ ତା ପାଇଁ ଅର୍ଥ ସାଙ୍କ୍ସନ କରିଛନ୍ତି। 500 କୋଟି ଟଙ୍କା ଖର୍ଚ୍ଚ କରିଛି। ଘଣ୍ଟୁଳା ଟେଣ୍ଟୁ ନେଇ ଏଫ୍ସିଆଇ ବଜାର ଦେଇକି ରେଳ ଲାଇନ ଯିବ। ଆବଶ୍ୟକତା ଅଛି ଜମି ଅଧିଗ୍ରହଣ। ତାଳଚେର ଭୀମଳାଗଡ଼ ରେଳ ଲାଇନ ପୂର୍ଣ୍ଣାଙ୍ଗର ବାଧକ ସାଜିଛି ଜମି ଅଧିଗ୍ରହଣ। ମୁଁ ଅନୁଗୁଳ ଜିଲ୍ଲା ତରଫରୁ, ଯେ ଶିଳ୍ପାଞ୍ଚଳ ତରଫରୁ ଦଳ ମତ ନିର୍ବିଶେଷରେ ରାଜ୍ୟ ଶାସନରେ ଥିବା ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଏ ଅଞ୍ଚଳର ଅପେକ୍ଷାକୁ ସମ୍ମାନ ଦେଇକି, ଏଇଟା ଆମ ସମସ୍ତଙ୍କର ସାମୂହିକ ଅପେକ୍ଷା, ଏ ଅଞ୍ଚଳରେ ଯଦି ଏ ରେଳ ଲାଇନ ଗୁଡ଼ିକ ହୋଇଯିବ, କୌଣସି ଶଙ୍କାର ଆମୂଳ ସମ୍ବଲପୁର ପଟୁ ଟ୍ରେନ୍ ଆସିଲେ ଅନୁଗୁଳ ନାଲକୋ ରୋଡ ଦେଇକି ତାଳଚେର ଷ୍ଟେସନ ଦେଇକି ପୁଣି ତାଳଚେର ରୋଡ ଦେଇକି ବୁଢ଼ାପୁଙ୍ଗ ଦେଇକି ଆଗକୁ ପଳାଇବ। ଅନୁଗୁଳ ସୁକିନ୍ଦା ଲାଇନରେ ସୁକିନ୍ଦା ପଟୁ ରେଳ ଲାଇନ ଆସିଲେ ଅନୁଗୁଳ ତାଳଚେର ଦେବେ ରିଙ୍ଗ ରୋଡରେ କାମ କରିବ। ତାଳଚେର ଭୀମଳାଗଡ଼ ରେଳ ଲାଇନ ବିହାର ଅଞ୍ଚଳରୁ ଟାଟା ଜାମସେଦପୁର ଦେଇକି ରାଉରକେଲା ଦେଇକି ରେଳ ଲାଇନ ଆସିଲେ ତାଳଚେର ଦେଇକି ହିଁ ତ ଯିବ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।